ଆମ ଘରେ ଆଜି ଏତେ ଗହଳି ଆଉ ଏତେ ଆୟୋଜନ କ'ଣ ପାଇଁ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ହାଇ ସାଙ୍ଗମାନେ, welcome my mini vlog. ସକାଳୁ ସକାଳୁ ଉଠିକି ଦେଖିଲାରୁ ଏଠି ସମସ୍ତେ ପରିବା କାଟିବା ପାଇଁ ଲାଗିଯାଇଥିଲେ, କାହିଁକିନା ଆଜି ହେଉଛି ମୋ ଆଈଙ୍କ ଶ୍ରାଦ୍ଧ ବାର୍ଷିକୀ। ଆଉ ଏପଟକୁ ଆସିକି ଦେଖିଲାରୁ ଏଠି ରୋଷେଇ ହେବ ବୋଲି ରୋଷେଇଆ ବି ଚୁଲି ପୂଜା ଆରମ୍ଭ କରିଦେଇଥିଲେ। ମୋ ମାଇଁ ଏଇଠି ଅଟା ଦଳୁଥିଲେ, କାହିଁକିନା ପୁରୀ ହେବ। ପୁରୀ ତ ସେମିତି ଖାଇ ହେବନି, ସେଥିପାଇଁ ରୋଷେଇଆ ଏଇଠି ଆଳୁଦମ ବନଉଥିଲେ। ଆଉ ଏଇଠି ମୋ ଭାଇକୁ ଦେଖନ୍ତୁ, ସେ ମୋ ଫୋନ୍ ମାଗୁଥିଲା ଗେମ୍ ଖେଳିବ ବୋଲି। ମୁଁ ମନା କଲାରୁ ମୋତେ କେମିତି ଖେନ୍ତୁଛି। ସେଇଠି ଦେଖିକି ମୁଁ ଘରକୁ ପଳେଇ ଆସିଥିଲି। ଆଉ ଏଠି ଦେଖିଲାରୁ ସବୁ ସଜଗା ଯାଇଥିଲା, କାହିଁକିନା ମୋ ଆଈଙ୍କ ଶ୍ରାଦ୍ଧ ପିଣ୍ଡ ପଡ଼ିବ। ଆଉ କିଛି ଟାଇମ୍ ପରେ ନନା ବି ପଳେଇ ଆସିଥିଲା ଆଉ ମୋ ମାମୁଁ ବସିଯାଇଥିଲେ ଶ୍ରାଦ୍ଧ ପିଣ୍ଡ ଦେବା ପାଇଁ। ଏଇଠି ଶ୍ରାଦ୍ଧ ପିଣ୍ଡ ପଡ଼ି ସାରିଲା ପରେ ଆମେ ସମସ୍ତେ ମିଶିକି ଜୁହାର ହେଇ ପଡ଼ିଥିଲେ। ତାପରେ ମୁଁ ପଳେଇ ଯାଇଥିଲି ସେପଟକୁ କାମ କେତେ ବାଟ ଗଲା ଦେଖିବା ପାଇଁ। ଦେଖିଲାରୁ ଏଠି ପ୍ରାୟତଃ ସବୁ ପରିବା ହେକା କାଟା ସରିଯାଇଥିଲା ଆଉ ରୋଷେଇଆ ତାଙ୍କ ରୋଷେଇ କାମରେ ଲାଗିଯାଇଥିଲେ। ଏପଟେ ଭାତ ବି ହେଇଯାଇଥିଲା। ଭାତରେ ଟିକେ ପାଣି ସର୍ଟ ହେଇଯାଇଥିଲା ବୋଲିକି ମୋ ମା ଏଠି ପାଣି ଦେଇ ଦେଉଥିଲେ ଆଉ ମୋ ମାଉସୀ ଏଇଠି ଭାତ ଛାଙ୍କି ଦେଉଥିଲେ। ଆଉ ସାଙ୍ଗମାନେ, ଗୋଟେ ସର୍ଟ ଭିଡ଼ିଓରେ ମୁଁ ଏତେ ସାରା ବ୍ଲଗ୍ ଆଣିପାରୁନି, ସେଥିପାଇଁ ମୁଁ ଏହାର ପାର୍ଟ 2 ଆଣୁଛି। ଆଗକୁ କ'ଣ ହେଲା ଦେଖିବା ପାଇଁ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ।